ପତଳିର ଦିନେ ଯେଉଁ ବନ୍ୟା ଆସିଛି ଏବଂ ହେଭି ରେନ୍ ଯେଉଁ ତା ପୂର୍ବରୁ ମଧ୍ୟ ହେଇଛି, ସେଥିରେ ୱର୍ଷ୍ଟ ଆଫେକ୍ଟେଡ୍ ହେଇଛନ୍ତି ଧାମନଗର ଆଣ୍ଡ ଭଣ୍ଡାରୀ ପୋଖରୀ ବ୍ଲକ, ଏହା ସହିତ ତିହିଡ଼ି ବ୍ଲକର ପାର୍ଟ ମଧ୍ୟ ଆଫେକ୍ଟେଡ୍ ହେଇଛି। ଧାମନଗର ଦେଇକି ପାଣି ଗୁଡ଼ିକ ତିହିଡ଼ି ବାଟକୁ ମଧ୍ୟ ଯାଉଛି। ରେସ୍କ୍ୟୁ ଆଉ ଇଭାକୁଏସନ୍ ଅପରେସନ୍ ମୋଷ୍ଟଲି ଧାମନଗର ଆଣ୍ଡ ଭଣ୍ଡାରୀ ପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍ ୱାଟର୍ ଆଣ୍ଡ ଫାୟାର୍ ସର୍ଭିସ ଦ୍ୱାରା କରାହେଉଛି। ଆଜି ମଧ୍ୟ ଚାଲିଛି କିଛି ଉଦ୍ଧାର କାର୍ଯ୍ୟ, ମଧ୍ୟ ଆଜି ବି ଚାଲିଛି। ଯଦିଓ ଜଳପତନ ଗଲାକାଲି ଠାରୁ କମିବା ଆରମ୍ଭ ହେଲାଣି, କିନ୍ତୁ ଏବେ ବି ବିପଦ ସଂକେତ ଠାରୁ ଉପରେ ଅଛି ଏବଂ ଆଶା କରୁଛୁ ଆଜି ରାତି ସୁଦ୍ଧା ଆହୁରି ମଧ୍ୟ ଏହା ଅଧିକ ହ୍ରାସ ପାଇବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ 115 ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ୍ ହୋଇଛି ଏବଂ 250ରୁ ଉର୍ଦ୍ଧ ଗାଁରେ ଆମର କ୍ରପ୍ଲସ୍ ମଧ୍ୟ ହୋଇଛି। ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ, ଜଏଣ୍ଟଲି ସେମାନେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କ୍ରପ୍ ଡ୍ୟାମେଜ୍ ହୋଇଛି ତାକୁ ଦେଖୁଛନ୍ତି। ଟିମ୍ ଗଠନ କରାହେଇଛି ହାଉସ୍ ଡ୍ୟାମେଜ୍କୁ ଦେଖିବା ପାଇଁକି ଏବଂ ସିନିୟର ଅଫିସରମାନଙ୍କୁ ମଧ୍ୟ କରାହେଇଛି, ସେମାନେ ହାଉସ୍ ଡ୍ୟାମେଜ୍ କେଉଁ ଜାଗାରେ ଯାଇବ ତାକୁ ମଧ୍ୟ ତଦାରଖ କରିବେ ଏବଂ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁକ୍ଡ ଫୁଡ଼୍ ଦେବା ପାଇଁ ମଧ୍ୟ କୁହାହେଇଛି ଏବଂ ସେଥିପାଇଁକି ଆମର ସିନିୟର ଅଫିସରମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି।